ଫିଟିଲା ରାନୁ ମଣ୍ଡଳଙ୍କ ଭାଗ୍ୟ। ପ୍ରଥମେ ବଲିଉଡ୍ରେ ଏଣ୍ଟ୍ରି, ଆଉ ଏବେ ଆଲିସାନ ମଙ୍ଗଳାର ମାଲିକାଣୀ। କଥାଟା ବିଶ୍ୱାସ ହେଉନଥିଲେ ବି ଏହା ଏକଦମ ସତ, କାରଣ 3BHK ଏହି ଘରଟିକୁ ସଲମାନ ଖାନ୍ ତାଙ୍କୁ ଗିଫ୍ଟ କରିଛନ୍ତି, ଯାହାର ମୂଲ୍ୟ ପାଖାପାଖି 55 ଲକ୍ଷ ଟଙ୍କା ହେବ। ରେଲୱେ ଷ୍ଟେସନରେ ଲତା ମଙ୍ଗେସକରଙ୍କର ଗୀତ ଗାଇ ବୁଲୁଥିଲେ ରାନୁ। କୋଲକାତାର ରାଣାଘାଟ ଷ୍ଟେସନରେ ଗୀତ ଗାଉଥିବା ସମୟରେ ରାନୁଙ୍କର ଭେଟ ହୋଇଥିଲା ଯତୀନ୍ଦ୍ର ଚକ୍ରବର୍ତ୍ତୀଙ୍କ ସହ। ସେଦିନ ଥିଲା ଜୁଲାଇ ମାସ 21 ତାରିଖ। ବାସ୍ ଯତୀନ୍ଦ୍ର ନିଜ ମୋବାଇଲରେ ରାନୁଙ୍କର ଏହି ସୁନ୍ଦର ଗୀତକୁ ରେକର୍ଡ କରିଥିଲେ, ଆଉ ସୋସିଆଲ ମିଡ଼ିଆରେ ଚାହୁଁ ଚାହୁଁ ଭାଇରାଲ କରିଥିଲେ। ଯେଉଁ ଭିଡ଼ିଓ ବିଜୁଳି ବେଗରେ ଭାଇରାଲ ହୋଇଥିଲା, ରାନୁଙ୍କ ସ୍ୱରକୁ ସମସ୍ତେ ପସନ୍ଦ କରିଥିଲେ। ଯେତେବେଳେ ଏହି ଭିଡ଼ିଓ ବଲିଉଡ୍ର ସଙ୍ଗୀତଜ୍ଞ ନିର୍ଦ୍ଦେଶକ ହିମେଶ ରେଶମିଆଙ୍କ ନଜରକୁ ଆସିଲା, ସେତେବେଳେ ତ ଭାଗ୍ୟ ବଦଳିଗଲା ରାନୁଙ୍କର। ଆଉ ସଙ୍ଗେ ସଙ୍ଗେ ନିଜ ଫିଲ୍ମର ଏକ ଗୀତ ଗାଇବାକୁ ସେ ରାନୁଙ୍କୁ ଚାନ୍ସ ଦେଲେ। ଏଠାରେ କହି ରଖୁଛୁ, ସଲମାନ ଖାନ୍ଙ୍କ କହିବା ଅନୁସାରେ ହିମେଶ ରାନୁଙ୍କୁ ଏହି ଚାନ୍ସ ଦେଇଥିବା ଜଣାପଡ଼ିଛି। ଏହା ସହିତ ସଲମାନଙ୍କ ଆଗାମୀ ଫିଲ୍ମ ଦବଙ୍ଗ 3ରେ ମଧ୍ୟ ରାନୁ ଏକ ରୋମାଣ୍ଟିକ ଗୀତ ଗାଇଥିବାର ସୁଯୋଗ ଦିଆଯାଇଛି ବୋଲି ଖବର ମିଳୁଛି। ତେବେ ଏସବୁ ଭିତରେ ସଲମାନ ଖାନ୍ ଯେତେବେଳେ ରାନୁଙ୍କର ଗରିବ ପରିସ୍ଥିତିକୁ ବୁଝିଥିଲେ, ଆଉ ଡେରି ନ କରି ସାଙ୍ଗେ ସାଙ୍ଗେ ତାଙ୍କୁ ଏହି 3BHK ଘର ଗିଫ୍ଟ କରିଛନ୍ତି। ନଜର ପକାନ୍ତୁ ସେ ଘର ଉପରେ। ବ୍ୟୁରୋ ରିପୋର୍ଟ, ଏଟିଆର୍ ନ୍ୟୁଜ୍।